ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ଅଲଗା ପ୍ରକାର ଘଟଣା ଘଟିବ ଆଗକୁ, ଆପଣ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି, ଗୋଟେ ଜବରଦସ୍ତ ଝଗଡ଼ା ହେବାର ଅଛି। ରାତି ପାଖାପାଖି 3 ହବ, ସେତେବେଳକୁ ମୋତେ ହଠାତ୍ ଝାଡ଼ା ଲାଗିଲା। ମୁଁ ଝାଡ଼ା ଗଲି, ଗେଲିଙ୍କୁ କହିଲି, ମୁଁ କହିଲି ଟିକେ ଖାଲି ଜଗିବ ଚାଲ, ମୁଁ ଝାଡ଼ା ଯାଉଛି। ମୁଁ ଝାଡ଼ା ଯାଇଛି, ଗେଲି ପାଇଖାନା ବାହାରେ ଜଗିଥିଲା ହେଲା। ପ୍ରତି 2 ଥରେ ଆଲାର୍ମ ଭଳିଆ ବଜୁଛନ୍ତି, ସରିଲାଣି ନା ସରିଲାଣି ନା, ମୁଁ କହୁଛି ଆଉ ଟିକେ ରୁହ, ସରିଲାଣି ନା। ଏମିତି କାହିଁକି ହଉଥିଲ, ମୋତେ ଏବେ ଜବାବ ଦେଲ। ଘଣ୍ଟାଟେ? ଆରେ ଶୁଣ, ଗୋଟେ ମୁଁ ଗୋଟେ ଟଏଲେଟ୍ ଯେତେବେଳେ ଯାଏ ନା, ସେତେବେଳେ ମୁଁ ଗୋଟେ ଅଲଗା ଭାବନାରେ ଯାଏ। ତା ଭିତରେ ମୁଁ ଗୋଟେ ଭାବେ କ'ଣ କରାଯିବ, ଝାଡ଼ାଟା ଏମିତି କଲେ ହବ ନା ସେମିତି। ଯଦି ମୁଁ ଟଏଲେଟ୍ରେ ନ ଯାଇକି ବିଲରେ ଯାଇଥାନ୍ତି, ତ ନିହାତି ଟଏଲେଟ୍ ଟାଙ୍କିଟା ଫାଙ୍କା ରହିଥାନ୍ତି। ମୁଁ ସବୁ କଥା ଭାବି ଚିନ୍ତା କରି ସବୁ କାମ କରେ। ଇଏ ତାଙ୍କର ମଝିରେ ମଝିରେ ଡିଷ୍ଟର୍ବ କରୁଛନ୍ତି, ସରିଲାଣି ନା ଆଉ ସରିଲାଣି ନା। ଏମିତି ଯଦି ହେବେ କେମିତି ସରିବ ଆପଣ ମୋତେ ସେଇଟା କମେଣ୍ଟ କରିକି ନିହାତି କହିବେ। ଲାଇଟ୍ଟା ବନ୍ଦ କରିଦିଅ ରେ ବାବା। ଏଇଠି ରଖି ଯାଇଥିଲେ ଗଲି, ଆକୁ ଶୁଖେଇବ। ଆଜିକାଲି ଖାଇବାର କ'ଣ ହେଇଛି, ଦହି ପଖାଳ? ଆରେ କିସ କଥା କହୁଛୁ ତୁମେ, ଆଜି ତାହେଲେ ଦହି ପଖାଳ ଗେଲି ବନେଇବେ ହେଲା, ଦେଖିବା କେମିତି କ'ଣ ହେଉଛି। ଆଜି ଦହି ପଖାଳ ମୋର ଗୋଟେ ପ୍ରକାର ପସନ୍ଦ ବାଲା ଆଇଟମ। ବର୍ତ୍ତମାନ ଗେଲି ଆମର ବସିକି ଏଠି ଚାଉଳ ଚଲାଉଛନ୍ତି, ଭାତ ହବ, ଭାତ ହେଲା ପରେ ତାକୁ ଦହି ପଖାଳ ବନାଅ ହେଲା। କେତେ ଦିନ ହେଲା ଦହି ପଖାଳ ଖାଇନି ହେଲା, ଆଜି ଖାଇବି ଗୋଟେ ଅଲଗା ପ୍ରକାର ମଜା ଆସିବ ଆଉ, ହଗି ଦେଇଗଲି। ଆଉ ଗୋଟେ କଥା ହେଲା, ବାବାଙ୍କୁ ଯେଉଁ ମୋବାଇଲଟା ଆଣିକି ଦେଲି, ସେଇ ଖୁସିରେ ବାବା ମିଠା ଦେବା କଥା, ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଜି ଯାଇଛନ୍ତି ମାର୍କେଟ, ଦେଖିବା ମିଠା ଆଣୁଛନ୍ତି କି ନ ଆଣୁଛନ୍ତି। ଯଦି ନ ଆଣିଲେ ତାହେଲେ ଗୋଟେ ଅଲଗା ପ୍ରକାର ଝଗଡ଼ା ହବ ଆଜି ହେଲା, ଆପଣ ଦେଖିବେ। ମୁଁ ସେଇ ଝଗଡ଼ା କଥା ଆପଣଙ୍କୁ ଭିଡ଼ିଓରେ ପୂର୍ବରୁ କହିସାରିଛି ଅଲରେଡି। 2 ଗଞ୍ଜା ଆସିକି ଏଠି ଅନେଇଲେନି, ତୁମେ ଏଠି ଚାଉଳ ଚଲାଉଛ, କେଲି ଗଞ୍ଜା ଅନେଇଛନ୍ତି। ଚିନିକି ରଖୁଛନ୍ତି ହେଲା, ଅଳ୍ପ 2 ଖାଲି ଦେଲି ଦେଲ ତାଙ୍କୁ ଦେଖିବା। ଦେଖନ୍ତୁ ଖାଇବ କେମିତି, ଖାଲି ଖାଉ। ଆମ ପୋଟଳ କେଉଁଠି ଶୋଇଛି ଦେଖନ୍ତୁ ଖାଲି। ପୋଟଳ ମାଉ, ପୋଟଳ ମାଉ, ଗୁଡ୍ ମର୍ଣ୍ଣିଂ, ତୁମେ ଏତେ ଜାଗାରେ କାହିଁ ଶୋଇଛ? ଆଜି ଦହି ପଖାଳ ହବ ହେଲା, ପୋଟଳ ପେଟେ ଖାଇଦେବ। ଆମର ଯେଉଁ ଏଇ କୁକୁଡ଼ା ଘରଟା ଭାଙ୍ଗିକି ଭିତରେ କେମିତି ଆଉ ଗୋଟେ ଛୋଟ କୁକୁଡ଼ା ଘର ତିଆରି ହେଇଛି ଦେଖନ୍ତୁ ଖାଲି, ଦେଖନ୍ତୁ ଏଇଟା। ଏହା ଭିତରେ ଏଇ ଦେଶୀ କୁକୁଡ଼ା ଅଣ୍ଡା ଦେଇଛି ଦେଖନ୍ତୁ ଗୋଟେ, ଏଇଟା ହେଉଛି ଦେଶୀ କୁକୁଡ଼ା ମାନେ ରହିବା ପାଇଁ ତାଙ୍କର ଛୋଟ ଘର। ଆଉ ଏଇପଟେ ଯେଉଁ ଏଇ ଜାଗାଟା ଅଛି, ଏଠି ଗୋରୁ ରହିବେ। ଲେମ୍ବୁ ଆଣିବା ପାଇଁ ତ ଠିକ୍ ଅଛି, ଖୁଦ ସବୁକୁ ଗୋଟେଇକି ଏଇ ଡବାରେ ଭର୍ତ୍ତି କରି ରଖାହେଉଛି, ଏସବୁ କୁକୁଡ଼ା ଖାଇବ। ଗୋଟେ ବଢ଼ିଆ ଗୀତ ଗାଉଛି, ଆପଣ ଶୁଣନ୍ତୁ। ପ୍ରେମ ଋତୁ ଆସିଲା ରେ, ଟେକିଦେଲି ଦେଖିଲେ ତ, ଖାଲି କହିବେ ଖାଲି ବଡି ନାହିଁ ବୋଲି, ଦେଖନ୍ତୁ ଟୋଟାଲ ସୋୟାବିନ ବଡି। ଚାଲନ୍ତୁ ବର୍ତ୍ତମାନ ଟିକେ ଗୋଡ଼ିଆ ପାଖକୁ ଯିବା, ସେଠି ଗେଲି ଯାଇଛନ୍ତି ଚାଉଳ ହରିକା ଧୁଆଧୁଇ କରିବା ପାଇଁ। ଆସିଗଲି, ଚାଉଳ ଧୁଆଧୁଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଦେଖିବାରୁ ତୁମେ କେମିତି କ'ଣ ଧୁଉଛନ୍ତି। ଏଇଗିଲି ମାଛ ଆସୁଛନ୍ତି ନା ଖାଇବା ପାଇଁ ଚାଉଳ ଥିଲା? ପାଣି ଏଠି ପୁରା ଗରମ ହେଇ ଆସିଲାଣି, ଏଇ କାନ୍ଥଟା ଆମର ଥିଲାନି, ଏବେ ତିଆରି କରାହେଇଛି ମାଟିରେ। ବର୍ତ୍ତମାନ ଗେଲି ଆମର ଏଠି ବଟାବଟି କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ, ଆଉ ମୋତେ କହିଲେ ଯାଇକି ଭୁଷୁଙ୍ଗପତ୍ର ଆଣିବା ପାଇଁ, କାହିଁକିନା ଦହି ପଖାଳଟା ପଡ଼ିବ। ତ ଆମର ତ ଭୁଷୁଙ୍ଗପତ୍ର ଗଛ ନାହିଁ, ତ ବାପୁର ଗୋଟେ ଗଛ ହେଇଛି, ମୁଁ ଯାଉଛୁ ଏଠି ଚୋରି କରିକି ଆଣିବି। ଠିକ୍ ଅଛି, ବାପୁର ଦାଦୁ ଯେ ସେଠି ଠେଙ୍ଗା ନେଇକି ବସୁଛନ୍ତି, ମୁଁ ଯାଉଛୁ ଲୁଚିକି ନେଇକି ଆସିବି, ଦେଖିବା ଚାଲ ଯିବା। ମାଡ଼ ଯେତେବେଳେ ଖାଇବି ମୁଁ ତୁମରି ନା କହିବି, ସେଠି ତୁମ ନା କହିଲେ ଦେବେ, ତାହେଲେ ତୁମ ନା କହି ନେଇ ଆସିବି, ମୁଁ କାହିଁ ଚୋରି କରିବି। ହଉ ଚାଲ ନେଇକି ଆସିବା, ଟାଇମ୍ ଆସିକି 11 ହେଲାଣି, ଚାଲ ଯିବା। ଖରା ପୁରା ଅଲଗା ପ୍ରକାର, କାହିଁକି ତୁମ ଘୁଷୁମା ପତ୍ର ଗଛ ହେଇଛି କି ଏଇଠି? ଗୋଟେ ପତ୍ର ଦରକାର, ଦହି ପଖାଳ ତିଆରି ହବ, ଏଇଟା
ଲୁଚୁ କଣ ନର୍ମା ନର୍ମା ସେ ଗୋଟେ ଥାଉ ଗୋଟେ ନେଇଯିବ ଦହି ପଖାଳ ତିଆରି ହବ ହଁ ହେଇଯିବ ଗୋଟେ ନାଇଁ ଗୋଟେ ହେଇଯିବ ଆଉ ଯଦି ଦରକାର ମୁଁ ନେଇଯିବି ଆସି ଆସିଗଲା ଭୁସୁଆ ପତ୍ର ନିଅ ଗୋଟେ କହିଥିଲ ଗୋଟେ ନେଇକି ଆସିଛି ହେଲା ଚାଲ ଏବେ ଟିକେ ଯିବା ଟିୱେଲ୍ ପାଖକୁ ମାଆ ଯାଇଛନ୍ତି ପାଣି ଆଣିବା ପାଇଁ ସାଙ୍ଗରେ ଯାଇକି ଟିକେ ମୁଁ ନେଇ ଆସିଛି ହେଲା ମା ବର୍ତ୍ତମାନ ଟିୱେଲ୍ରୁ ପାଣି ନେଇକି ବାହାରୁଛନ୍ତି ମା ଦୁଇଟା ବ୍ୟାଗ୍ରେ ପାଣି ବୋଟଲ୍ ନେଇକି ଆସୁଛନ୍ତି ହେଲା ତୁ କେତେବେଳେ ଆସ ମୋତେ ଡାକିଲୁନି ଦିଅ ନେଇ ଆମର ଟିକେ ପାଣି ଦୂରରୁ ଆଣିବାକୁ ପଡ଼େ ଆଉ କାହିଁକିନା ଘରେ ଟିୱେଲ୍ ନାହିଁ ଆଉ ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ ଘରେ ଗୋଟେ ଟିୱେଲ୍ ବସେଇ ଦିଅ ଆକ୍ଚୁଆଲି ଆମର ଏଠି ସମୁଦ୍ର ସାଇଡ଼୍ ଘର ନା ଏଠି ବହୁତ ତଳ ଯାଇ ଖୋଳିବାକୁ ପଡ଼ିବ ତା'ପରେ ଯାଇକି ପାଣି ମାନେ ମିଠା ପାଣି ବାହାରିବ ହେଲା ସେଥିପାଇଁ ଯଦି ଟିୱେଲ୍ ଆମେ ଘରେ ବସିବା ପାଇଁ ଯିବା ମିନିମମ୍ ତ 1.5 lakh ଖର୍ଚ୍ଚ ହେବ ହେଲା ଏତେ ପଇସା କେଉଁଠୁ ଆସିବ ଚାଲ ସେଇଠୁ ଟିକେ ଆଡ଼ଜଷ୍ଟ କରି ନେଇ ଆସୁଛେ ଆଉ ଗାଁ ଗହଳିରେ ତ ଏମିତି ହୁଏ ଆସିଲି ପାଣି ନେଇକି ବାସ୍ ପାଣି ଭଳିଆ ନା ମୁଁ ଜାଣିଛୁ ପରେ ଆମର ପଟକା ପାଣିଟା କେମିତି କ'ଣ ପାଣି ଭଳିଆ ହିଁ ଲାଗୁଛି ହେଲା ରୋଷେଇ ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଏଥିରେ ବନ୍ଧାକୋବି ହେଉଛୁ ଅଲଗା ଅଲଗା କ'ଣ ସବୁ ତରକାରୀ ହେବ ମୁଁ ଆଗକୁ ଦେଖେଇବି ବର୍ତ୍ତମାନ ଗେଲି ଆଉ ମୁଁ ଯାଉଛୁ ଟିକେ ଥାଲକୁଡ଼ି ଆଣିବା ପାଇଁ ଗଡ଼ିଆ ପାଖକୁ ତାହେଲେ ଯାଇକି ଦେଖାଉଛି କେଉଁଠି ହେଇଛି ଆଉ କେମିତି କ'ଣ ତୋଳିକି ତାକୁ ଅଣା ଅଛି ନା କ'ଣ କହୁଛି ଆଜି ଗରମର ପ୍ରବଳ ହେଇଛି ହେଲା ଜବରଦସ୍ତ ଟାଇପ୍ର ମୁଁ ଆଜି ଗାଧେଇବି ଟୋଟାଲ ପୋଖରୀକୁ ଡେଇଁବି ପୁରା ଗାଧେଇ ଚାଲିଯିବି ଆଜି ପୁରା ଗାଧେଇବି ଆଜି ଥାଲକୁଡ଼ିଟା କେଉଁ ଜାଗାରେ ହେଇଛି ଜାଣିଛନ୍ତି ନା ସେଇଠି ଯେଉଁ ଗୋଡ଼ିଆ ଅଛି ସେ ଗୋଡ଼ିଆ ପାଖରେ ହେଇଛି ହେଲା ବହୁତ ହେଇଛି ଆଉ ଥାଲକୁଡ଼ିଟା ସବୁଠାରୁ ବଢ଼ିଆ ଜିନିଷ ଖାଇବା ପାଇଁ ଭଲ ଲାଗେ ଆଉ ପ୍ରବଳ ଭିଟାମିନ୍ ସେଥିରେ ଅଛି ଦେଖନ୍ତୁ ଏଇ ଜାଗାରେ ହେଇଛି କେତେ ହେଇଛି ଖାଲି ଦେଖନ୍ତୁ ପୁରା ଫୁଲ୍ ଥାଲକୁଡ଼ି ହଁ ସେପଟେ ବି ଆହୁରି ହେଇଛି ଏତିକି ତୋଳିଛନ୍ତି ଥାଲକୁଡ଼ିଟା ଆହୁରି ପକୋଡ଼ା କିଲି ଜବରଦସ୍ତ ଲାଗେ ହଁ ନା ଥାଲକୁଡ଼ି ପକୁଡ଼ି କେତେ ଥର ତିଆରି କରିକି ଆମେ ଖାଇଛୁ ଆଗରୁ କ'ଣ ଆସିବ କିଲି ଅଲଗା ପ୍ରକାର ମଜା ବର୍ତ୍ତମାନ ଆମର ଥାଲକୁଡ଼ି ଏତିକି ତୋଳା ତୋଳି କମ୍ପ୍ଲିଟ୍ ହେଇଯାଇଛି ଏତିକି ହେଲେ ହେଇଯିବ ନା କି ହଁ ଏତିକି ବାଦାମ ଫାଦାମ ମିଶେଇଦେବ ହେଇଯିବ ଆସ ପଳେଇ ଆସ ୟା ଚାଲ ଯିବା ଏଇନା ଆଗକୁ ବଟାବଟି ହେବ କେମିତି କ'ଣ ହେଉଛି ଆପଣ ଆଗକୁ ତ ଦେଖିବେ ଭିଡ଼ିଓରେ ଆଉ ଟେନସନ୍ କାହିଁକି ନେଉଛନ୍ତି ବେକାରଟା ବନ୍ଧାକୋବି ତରକାରୀ ମା ଦେଲେ ଚାଖିବା ପାଇଁ କେମିତି ଲାଗୁଛି ଦେଖିବା ଏଇଠି ରଖିଦେବି ଏଇଠି ବସି ପଡ଼ିବି ପ୍ରବଳ ଗରମ ହେଇଛି ହେଲା ଓହୋ ହୋ ଜବରଦସ୍ତଟା ଆଉ ତୁମର କିଏ ଖାଇବ ନା ମୁଁ ସବୁ ଖାଇଦେବି ଗରମ ଗୋଟେ ଆଳୁ ପାଟରେ ପକେଇ ଦେଲେ ଓହୋ ଶଳା ଚଲେଇଛି ସେତେବେଳୁ କାହିଁ ପାଟି କରୁଛୁ କାହିଁକି ଗୋଟେ ଶାନ୍ତିର ମଣିଷ ରହିପାରିବୁନି ଏଠି ତୁମ ଗୋଟେ ପାଟି କ'ଣ ପାଇଁ ହଏ ତୁ ଗୋଟେ ରଙ୍ଗ ଦେଖାଉଛୁ ଏଠି ଗୋଟେ ରଙ୍ଗ ଦେଖାଉଛୁ ସେତେବେଳେ ଗୋଟେ ବସି କଥା ହଉଥିଲେ ସେଠି ଚଲେଇଛି ଗୋଟେ ଧନ୍ଦା ଦେଖନ୍ତୁ ଆମ ଥାଲକୁଡ଼ି ପତ୍ର କେମିତି ବଟା ହେଇକି ବର୍ତ୍ତମାନ ଚଟଣି ହେଇସାରିଲା ଏଗୁଡା ସବୁ ମୁଁ ଏବେ ଆପଣଙ୍କୁ ବସି କିଛି ଦେଖିବିନି ଡାଇରେକ୍ଟ ଖାଇଲା ବେଳକୁ ଗେଫିବି ଆପଣ ଦେଖିବେ ପାଟିରୁ ଲାଳ ଗଡ଼ିବେ ଯେମିତିକି ଦେଖିବାର ତୁମେ ଗେଲି ବର୍ତ୍ତମାନ ଏଠି ଦହି ପଖାଳ ପାଇଁ ଆମ ପଖାଳରେ ଦହି ଗୋଳେଇ ସାରିଛନ୍ତି ଆଉ ଏଠି ଛୁଙ୍କ ଦେବେ ବୋଲି ତାଙ୍କର ସବୁ ଜିନିଷ ରେଡି କରିସାରିଛନ୍ତି ଏଥିରେ କ'ଣ ତେଲ ପକେଇଛ ଆଉ ଗୋଟେ କଥା କାଲିର ଭିଡ଼ିଓରେ କିଛି ଜଣ କମେଣ୍ଟ ଦେଇଥିଲେ ତମ ଚିକେନ୍ ରାନ୍ଧୁଛ 10 ml ତେଲରେ ସେଥିପାଇଁ ତମର ଯଦି ଏତେ ତେଲ ଅଛି ଆଣିକି ଦେଇଯାଉ 2 packets ଏ ଜଣେ କମେଣ୍ଟ ଦେଇଥିଲା ହେଲା ଧନୀ ଲୋକଟେ ତାଙ୍କର ତେଲ ବ୍ୟବସାୟ ଅଛି ହେଲା
ଆମେ ସିଝେଇକି ପୋଡିକି ଖାଉ ହେଲା ଆମ ତେଲ ଖାଉନି ସେଇଦିନ କେମିତି ଟିକେ ତେଲ ପକେଇକି ଗୋଳେଇ ଖାଇଛୁ ଆଉ ଦେଖୁଥିଲୁ କେମିତି କଣ ଟେଷ୍ଟ ଲାଗୁଛି ଓକେ ତ ବର୍ତ୍ତମାନ ତେଲ ଆମର ଗରମ ହେଇ ଆସିଲାଣି ଏଥିରେ ଏଇସବୁ ରେଡି କରି ରଖୁଛନ୍ତି ଏଥିରେ କଣ କଣ ଟିକେ ଗଲି ତୁମେ ନିଜ ମୁହଁରେ କୁହ ଦରକାର ନାହିଁ ଦେଖେଇବା ସାଙ୍ଗେ ସାଙ୍ଗେ ମୋ ପାଟିରେ ଭଏସ୍ ବି ଚେଞ୍ଜ ହେଇଯାଇଛି କୋଉଠି ଅଛି ଦେଖିଛନ୍ତି ନା ସେଠି ରୋଷେଇ କରୁଛନ୍ତି ମୁଁ ଆଜି ଗୋଟେ ବାସନ ଭିତରେ ଗୋଳି ଯାଇଛି ହେଇଗଲା ବାବା ଆସିଲେଣି ମାର୍କେଟ ଯାଇଥିଲେ ମିଠା ଆଣିଛ ନା ବାବା ମିଠା ମୁଁ ଆଗ ପ୍ରକାର ଟାଇମ୍ ନାହିଁ ମୁଁ ସଞ୍ଜବେଳକୁ ଆସିକିନି ହଉ ଖାଇବା ବନ୍ଦ ହେଲା ନା ମୋତେ ଖାଇବା ବାର ହଜାର ଟଙ୍କା ବାଲା ମୋବାଇଲ ପାଇଲେ 100 ଟଙ୍କା ଖର୍ଚ୍ଚ କରି ମିଠା ଆଣିକି ଦେଇପାରିବେନି ଟାଇମ୍ ନାହିଁ ମିଠା କିଣିବାଟା କି ଟାଇମ୍ ଦରକାର ମୋତେ କୁହ ଛାଡ଼ ଏସବୁ ଘଟଣାରୁ ଗୋଟେ କଥା ଜଣାପଡ଼ୁଛୁ ବାବା ପୁରା କଞ୍ଜୁସ ହେଇସାରିଛନ୍ତି ମିଠା ଗୋଟେ କିଛି ଆଣିକି ଦେବେନି ସନ୍ଧ୍ୟାବେଳକୁ ମୁଁ ଗୋଟେ କାମ କରିବି କିଲେ ଗୁଡ଼ ନହେଲେ କିଲେ ଚିନି ଆଣିବି ମିଶିକି ଖାଇଦେବା ଓକେ ସମସ୍ତେ ମୋତେ କମେଣ୍ଟ କରି ପଚାରିଛନ୍ତି ମିଠା ଦେଲେ ନା ଦେଲେ ନା ତୁମେ ଗୋଟେ ନୁକି ପିନ୍ଧିକି ଗୋଟେ ଡିଜାଇନ୍ କାଢିଛ ମୁଁ ଏବେ ଆରମ୍ଭରେ ବି ଖାଇପାରିଥାନ୍ତି ମୁଁ ସନ୍ଧ୍ୟାବେଳେ କାଇଁ ଆରମ୍ଭ କରିବି ମା ପାଇଁ ଆସିଛି ନୂଆ ଚଷମା ଦେଖିବା ଆରେ ଏବେ ତ ମା ପୁରା ମାଷ୍ଟର ଆଣି ଦେଖିବା ଦେଖା ତମେ ପିନ୍ଧବୁ କେମିତି ଲାଗୁଛି ସାହିତ୍ୟ ଦିଦି ଏବେ ମା ସାହିତ୍ୟ ଦିଦି ହେବେ ମଙ୍ଗଳ ଗ୍ରହ ଟା କିଏ ଜାଗାରେ ଦେଖେ ପାଖ ଦେଖିକି ଲାଭ କଣ ଦୂର ଦେଖିବ ତୁମେ ଗୋଟେ କାମ କରୁନ ଆମ ବାବାକୁ ଦେଖୁନ ବାବା ସେଠି ଦେଖାଉଛନ୍ତି ତୁମକୁ ଦେଖାଉଛ ନା ଆଉ କିଛି ଦରକାର ଯୁଗର ଲୋକ ସବୁ ହଁ ଛାଡ଼ ଚାଲ ଗାଧୁଆ ବାପୁଆ ଗାଧୁଆ ତୁମେ ଯିବ ନା ଛିଡ଼ା ହେବା ପାଇଁ ଆସ ଖାଲି ଟିକେ ଖାଲି କ୍ୟାମେରା ଦେଖି ଛିଡ଼ା ମୁଁ ଘପାଙ୍କି କି ଗୁଡ଼େ ଉଠେଇବି ତାଙ୍କର କ'ଣ ଉଠିକି ଆସିବି ତୁ ପଳେଇ ଆସିବ ଚାଲ ଦିଆ ପୁରା ଜବରଦସ୍ତ ଗରମ ଲାଗୁଛି ଆଜି ଜବରଦସ୍ତ ଗାଧୋଇବା ବି ଦରକାର ଯେତେ ଗରମ ଦିନ ଆସିବ ସେତେ ଜବରଦସ୍ତ ଟାଇପ୍ର ମୁଁ ଗାଧୋଇବି ଏଇଠି ତ ନେଇବି ଆଉ ଏଇଠି ରହିଲା ସବୁ ଫ୍ରେଣ୍ଡ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ମୁଁ ଆସିଯାଇଛି ଆଉ ଖାଇବା ବି ଆମ ପୁରା ରେଡି ହେଇଛି ଚାଲନ୍ତୁ ବାପୁଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଏଇଟା ହେଉଛି ଆମର ଦହି ପଖାଳ ପୁରା ଜବରଦସ୍ତ ଦେଖାଯାଉଛି ଆଉ ସାଙ୍ଗରେ ଏଠି ସବୁ ତରକାରୀ ଅଛି କୋବି ଘାଣ୍ଟ ଇଏ ଥାଲକୁଡ଼ି ଚଟଣି ଇଏ ହେଉଛି ବଡ଼ି ଛେଚା ହେଇଛି ଆଉ ଇଏ ଅଛି ପିଆଜ ଆଉ ଏଥିରେ ଭେଣ୍ଡି ଆଳୁ ପକେଇକି ଇଏ ଗୋଟେ କ'ଣ ମସଲା ମସଲା ହେଇ କ'ଣ ଝୋଳ ଟାଇପ୍ର ହେଲା ଆଉ ମା ତ ସେଠି ଖାଉଛନ୍ତି ତାଙ୍କର ଏସବୁ ଦହି ପଖାଳ ଖାଆନ୍ତିନି ସେଥିପାଇଁ ସେ ତାଙ୍କର ଭାତ ତରକାରୀରେ ଖାଉଛନ୍ତି ଆଉ ଏଠି ଗଲି ତାଙ୍କର ବି ସବୁ ରେଡି କରିକି ପୁରା ରେଡି ହେଇଗଲେନି ଖାଇବା ପାଇଁ ଆଉ ମୁଁ ବି ପୁରା ରେଡି ହେଇଯାଇଛି ଚାଲ ଆଉ ଲେଟ୍ କରିବାନି ଖାଇବା ଷ୍ଟାର୍ଟ କରିବା ଜବରଦସ୍ତ ବଡ଼ି ନେଇନେବା ଜବରଦସ୍ତ ତାହେଲେ ଏଠି ଗୋଟେ ଭେଣ୍ଡୁ ନେଇନେବା ଇଏ ବି ଜବରଦସ୍ତ ତାହେଲେ ଟିକେ କୋବି ନେଇନେବା ଇଏ ବି ଜବରଦସ୍ତ ତୁମେ ଦେଖୁଛ କି ଚାଲ ଟିକେ ଚଟଣି ନେଇନେବା ଏଇଟା ଜବରଦସ୍ତ ଜିନିଷ ଆକ୍ଚୁଆଲି ହେଲା ନେକ୍ସଟ ଲେବୁଲ ଲାଷ୍ଟରେ ମୋର ଫେଭରେଟ୍ ଜିନିଷ ପିଆଜ ଆଜି ବି ପିଆଜଟା ପିଆଜ ଭଳିଆ ଲାଗୁଛି ଖରାଦିନ ଆସିଲା ଏବେ ଦହି ପଖାଳ ବନେଇକି ଖାଅ ପୁରା ଜବରଦସ୍ତ ଲାଗିବ ସିରିୟସ୍ଲି ପେଟ ଥଣ୍ଡା ବି ହେବ ଖାଇବାର ଗୋଟେ ଅଲଗା ମଜା ଅଛି ଗୋଟେ ଥର ଯଦି ଖାଇଥିବେ ଆପଣ ତ ନିହାତି ଜାଣିଥିବେ ଯଦି ଖାଇନାହାନ୍ତି କରିକି ଖାଆନ୍ତୁ ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ଠିକ୍ ଅଛି ଶାନ୍ତି ହେଲା ସେଟା ଶାନ୍ତି ସତରେ ମଜା ଆସିଗଲା ସିରିୟସ୍ଲି ଦହି ପଖାଳ ଖାଇକି ସିରିୟସ୍ଲି ମଜା ଆସିଗଲା
ସୋ ଫ୍ରେଣ୍ଡ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିହାତି କରିଦେବେ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍କୁ ଅନ୍ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।